ତେଣୁ କଟକର ଗଳି କନ୍ଦିରେ ଯାଇଥିବା ଛୋଟ ଛୋଟ ଡ୍ରେନ୍ ଏବେ ଚାଲିଛି ପଙ୍କ ଉଦ୍ଧାର କାମ। କିନ୍ତୁ ପଙ୍କ ଉଦ୍ଧାର ପରେ ବହୁ ଦିନ ଧରି ସେହି ଅଳିଆ ଆବର୍ଜନା ରାସ୍ତା ଉପରେ ପଡ଼ି ରହିଥିବାରୁ ଲୋକେ ଭୋଗୁଛନ୍ତି ସମସ୍ୟା। ସେପଟେ ମୁଖ୍ୟ ଡ୍ରେନ୍ରେ ଜାଇକା କାମ ଯୋଗୁଁ ନାଳ ବ୍ଲକ, ତେଣୁ ସର୍ଫେସ୍ ଡ୍ରେନ୍ ସଫା ହେଲେ ବି ବର୍ଷା ଦିନେ ପାଣି ଆଗକୁ ଯାଇ ନପାରିବାର ଆଶଙ୍କା ଦେଖାଦେଇଛି। ବର୍ଷା ଆଗରୁ ତତ୍ପରତା। ସିଏମ୍ସି ଅନ୍ତର୍ଗତ ବିଭିନ୍ନ ୱାର୍ଡରେ ଚାଲିଛି ଡିସ୍ଲେଟିଂ କାମ। ଛୋଟିଆ ଛୋଟିଆ ଡ୍ରେନ୍ରୁ ପଙ୍କୋଦ୍ଧାର କରାଯାଇ ରାସ୍ତା ଉପରେ ଢଳାଯାଉଛି। ଅଳିଆ ଆବର୍ଜନା ଶୁଖିଲେ ମ୍ୟୁନିସିପାଲିଟି ପକ୍ଷରୁ ବୁହା ହୋଇ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବା କଥା, ହେଲେ ଦେଖନ୍ତୁ ଏଠି କେମିତି ପଙ୍କ ଦୀର୍ଘ ଦିନ ହେବ ରାସ୍ତା ଉପରେ ପଡ଼ି ରହିଛି। ପବନ ହେବା ମାତ୍ରେ ଧୂଳି ଏମିତି ଉଡୁଛି ଯେ ଲୋକେ ନାକେଦମ। ଏହାଛଡ଼ା ବର୍ତ୍ତମାନ MSW-1 ଓ MSW-2 ଡ୍ରେନ୍ରେ ଜାଇକା କାମ ଚାଲୁଥିବାରୁ ମୁଖ୍ୟ ଡ୍ରେନ୍ରେ ପରସ୍ତ ଜରିର ଆସ୍ତରଣ ଦେଖିବାକୁ ମିଳୁଛି, ତେଣୁ ଅସନା ପାଣି ଆଗକୁ ଯାଇପାରିବନି, ଜମା ରାସ୍ତା ଉପରକୁ ମାଡ଼ି ଆସିବାର ସମ୍ଭାବନା ରହିଛି। ଡ୍ରେନ୍ ତ ସଫା ହେବା କଥା ମେ ମାସ ସୁଦ୍ଧା ସଫା ହେବା କଥା, ଜୁନ୍ରେ ବର୍ଷା ଆସିଯାଏ। ଯେତେବେଳେ ଡ୍ରେନ୍ ସଫା ହେଉଛି ତାର ଗୋଟେ ଦିନ ପରେ ପୁଣି ଯଦି ଉଠା ହେଇଯାଆନ୍ତା ଟ୍ରାକ୍ଟର ଆସିକି ଉଠାଇ ଦିଅନ୍ତା ମ୍ୟୁନିସିପାଲିଟି ଟ୍ରାକ୍ଟର ତାହେଲେ ବେଟର ହୁଅନ୍ତା। ଏମାନେ ପଡ଼ି ପଡ଼ି ରହୁଛନ୍ତି, କଣ୍ଟ୍ରାକ୍ଟର ତାର ପଇସା ନେଇକି ଚାଲିଯାଉଛି, ରାସ୍ତାରେ ପଙ୍କ ଜମା ରହୁଛି। ଆଉ ସଫା କଲା ପରେ ଯେଉଁ ଆବର୍ଜନାକୁ ସେ ରାସ୍ତା ଉପରେ ପକେଇ ରଖୁଛନ୍ତି ତାହା ଅନେକ ଦିନ ଧରି ସଫା କରାଯାଉନି କି ତାକୁ ସେଠାରୁ ଉଠାଯାଉ ନାହିଁ। ସ୍ଥାନାନ୍ତର ନ ହେବା କାରଣରୁ ଯେତେବେଳେ ଆପଣଙ୍କର ଦେଖନ୍ତୁ କାଳବୈଶାଖୀ ମେଘ ହେଉ କିମ୍ବା ଜୁନ୍ ମାସରେ ଯେମିତି ମୌସୁମୀ ବର୍ଷା ବି ଆସୁ, ସେହି ସମୟରେ ଅନେକ ସାହି ବସ୍ତିରେ ସେହି ଅଳିଆ ଆବର୍ଜନା ଏଗେନ୍ ନାଳ ଭିତରକୁ ପଶିଯାଉଛି। ଏହାଦ୍ୱାରା କ'ଣ ହେଉଛି, ଯାହା ଆମର ପଇସା ଖର୍ଚ୍ଚ କରି ପବ୍ଲିକ୍ ଟ୍ୟାକ୍ସ ପଇସାରେ ମ୍ୟୁନିସିପାଲିଟି ଖର୍ଚ୍ଚ କରୁଛି ସେହି ଜିନିଷ ପୁଣି ନାଳ ଭିତରକୁ ପଳାଉଛି ଏବଂ ପାଣି ବ୍ଲକେଜ୍ ରହୁଛି। ବର୍ଷା ପୂର୍ବରୁ ମୁଖ୍ୟ ଡ୍ରେନ୍ରୁ ଯେତିକି ସମ୍ଭବ ଅଳିଆ ସଫା କରିବାକୁ ସିଏମ୍ସି ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ମେୟର କହିଛନ୍ତି। ସମସ୍ତ ପ୍ରତିକୂଳ ପରିସ୍ଥିତିରେ ଜୁନ୍ ପ୍ରଥମ ସୁଦ୍ଧା ସମସ୍ତ ଡିସ୍ଲେଟିଂ କାମ ସରିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। ଯେହେତୁ ମୁଖ୍ୟ ଡ୍ରେନ୍ରୁ ପର୍ଯ୍ୟାୟକ୍ରମେ ଅଳିଆ ଆବର୍ଜନା ସଫା କାମ ଜାରି ରହିଛି, ତେଣୁ ବର୍ଷା ଦିନେ ସର୍ଫେସ୍ ଡ୍ରେନ୍ ବ୍ଲକ୍ ହେବ ନାହିଁ ବୋଲି ମେୟର ଆଶାବାଦୀ। ତାପାଇଁ ମୁଁ ନିଶ୍ଚୟ ଯିଏ ଅଛନ୍ତି କଣ୍ଟ୍ରାକ୍ଟର ବା ଯିଏ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି 1-2 ଜଣଙ୍କୁ ମୁଁ ନିର୍ଦ୍ଦେଶ ଦେବି। ଯେଉଁ କଣ୍ଟ୍ରାକ୍ଟର କାମ କରୁଛି ଏଇ ଡିସ୍ଲେଟିଂ, ସେ ତୁରନ୍ତ 3 ଦିନ ଭିତରେ ସେ ତାର ରାସ୍ତାରୁ ସମସ୍ତ ପଙ୍କ ଉଠାଇ ନେବା ପାଇଁକି ମୁଁ ତାଙ୍କୁ ନିର୍ଦ୍ଦେଶ ଦେଉଛି। ମୁଖ୍ୟ ଡ୍ରେନ୍ ସଫେଇ କାମ ଜାଇକା କର୍ତ୍ତୃପକ୍ଷ ନେଇଥିବା ବେଳେ ସିଏମ୍ସି ସେହି ଅଳିଆ ଆବର୍ଜନାକୁ ସ୍ଥାନାନ୍ତର ଦାୟିତ୍ୱ ନେଇଛି। ତେବେ ବର୍ଷା ପୂର୍ବରୁ ସବୁ ସେଟ୍ ଧରୁଛି ନା ପୁଣି କଟକିଆ ଜଳବନ୍ଦୀ ହେବେ ତାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ପୁଣ୍ୟ ବିନୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।